Hi friends, welcome to my YouTube channel master Srikanth. ଆପଣମାନେ ଦେଖିପାରୁଥିବେ, ଓ ଟ୍ରିପଲ୍ ଏସ୍ ସି ତରଫରୁ ଗୋଟେ ନୂଆ ନୋଟିସ୍ ଆଉ ଥରେ ଆସିଯାଇଛି ଯେ କ'ଣ ଆସିଛି ତ, "Attention candidates, CRE 2023 revised schedule of registration application. Only registration and re-registration is allowed from 22 March 20th March 2023." ମାନେ ସେ କହିଛି ଯେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଓନ୍ଲି ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରିପାରିବେ ଆମର ଯେଉଁ 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣ 27 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଆପ୍ଲାଏ କରିପାରିବେ ନାହିଁ। And candidate who are already register, ଯିଏ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି ବା ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛି, ସେ ବି ମଧ୍ୟ don't try to fill application. ସେ ମଧ୍ୟ କ'ଣ କରିପାରିବ ନାହିଁ, ଆପ୍ଲାଏ କରିପାରିବ ନାହିଁ, ଡିସେବଲ୍ ରହିବ ତା'ର ଫିଚର୍। ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପ୍ଲାଏ କେବେ କରିବେ? Filling of the application only by all register register candidate will be allowed the 28 March and 7 April. ତ ଆପଣମାନେ ଆପ୍ଲାଏ କରିପାରିବେ କେବେ? 28 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବେ ଖାଲି 27 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ଆପ୍ଲାଏ କରିପାରିବେ ନାହିଁ। 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏତିକି ଥିଲା। ଆଣ୍ଡ ଆଉ ଆପଣମାନଙ୍କର ଏକ୍ଜାମ୍ କେବେ ହେବ? ତ ସିଡ୍ୟୁଲ୍ରେ ଦେଇଥିଲା ଯେ ଆପଣମାନଙ୍କର ଏପ୍ରିଲରେ ଏକ୍ଜାମ୍ ହେବ ବୋଲି, କିନ୍ତୁ ଏବେ ସିଡ୍ୟୁଲ୍ରେ ଆସିଛି ଯେ ମେରେ ଏକ୍ଜାମ୍ ହେବ। ଆପଣଙ୍କର ମେରେ ଏକ୍ଜାମ୍ ହେବ। ତ ପଢ଼ିବା ପାଇଁ ବହୁତ ଟାଇମ୍ ଅଛି। ତ ଆପଣମାନେ ପ୍ରିପେୟାର ରୁହନ୍ତୁ, ପଢ଼ାପଢ଼ି ବି କରନ୍ତୁ। ତ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।